ସବୁ ଟମାଟୋ ତୋଳନି ଯୋଉଟା ପାଚିଛି ତୋଳ। ଯେତିକି ପାଚିଛି ସେତିକି ତୋଳିଦେବା, ଅଧିକା କାହିଁ ତୋଳିବା, ଯେତେବେଳେ ଦରକାର ଗଛରେ ତ ଅଛି ନା, ସେଇଆ ତେଣୁ ଗଛରୁ ଆମେ ତୋଳି ନେଇଯିବା, ଦରକାର ହେଲା ବେଳକୁ ସେ ଭିତରେ ଗୋଟେ ଅଛି, ସେ ତଳ ପଟେ ହାତ ପାଇବ। ନେଇଯାଉଛି। ଆଇ ସେ ମୁଁ ତ ତୋଳୁଥିଲି, ସେ ଭିତରେ ବୋଧେ ଗୋଟେ ପାଚିଲା ଟମାଟୋ ରହିଯାଇଛି। ହଁ ତୋଳିଦିଅ ତୋଳିଦିଅ। ଆଉ ହଁ ସେଇଟା ବି ତୋଳିଦିଅ। ଯାହା ହଉ ଖୁସି ଲାଗୁନି? ଅଧ କିଲୋ ପରେ ଟମାଟୋ ହେଇଗଲା ଆଉ। ନାଇଁ ଅଧ କିଲୋ ହବନି। ଆଉ ଚାଲ। କୁନ୍ଦୁରି ଗଛ ଦେଖୁଛ ଯେ, କୁନ୍ଦୁରି କଣ ପାକଳ ହେଇଛି? ହଁ ଏଇଟା ବା ହେଇଛି, ଏଠି ଦେଖୁନ। ଦେଖି ଓହୋ ହେଇଛି କଣ କି କୁନ୍ଦୁରି ଟା ଟିକେ ନୂଆ ଫଳିଛି ତ ଗଛରେ। ଓହୋ ହଉ, ଯେତିକି ହେଇଛି ସେତିକି ତୋଳିଦିଅ। କୁନ୍ଦୁରି ଆଳୁ ଭଜାଟେ ହବ ଆଉ। ଖୁସି ଲାଗୁଛି, ଆଉ କେତେ କଷି ହେଇଛି ଦେଖୁନ। ହଁ ହଁ ଆଉ ଟିକେ ଯତ୍ନ ଦରକାର ହଉଛି। ହଉ। ହଁ ଲଙ୍କା ବି ପାଚି ଯାଇଛି, ଲଙ୍କା ବି ତୋଳି ଦିଅ। ଲଙ୍କା ବା ବହୁତ, ଏଗୁଡାକ ଶୁଖେଇବି, ଏଗୁଡା ଶୁଖିଲା ଲଙ୍କା ଆମର ହେଇଯିବ। ଆଉ ଶୁଖିଲା ଲଙ୍କା କିଣିବାକୁ ପଡୁନି ବା। ହଉ ଭଲ ନା। ଗଛ ବି ଟିକେ ଆସି ମରିଗଲାଣି। ହଉ ଆଉ। ଗଛ ଶୁଖିଗଲାଣି, ଯେତିକି ଶୁଖିଲା ଲଙ୍କା ଅଛି ପାଚିଛି ତାକୁ ତୋଳି ଦିଅ, ଶୁଖେଇଦବା ଆଉ। ଦେଖୁନ ସେଠି ଟିକି ଟିକି ଜାଗାରେ ହେଇଛି ଗଛ। ହଁ ପରା, ବଢିଆ ହେଇଛି। ଖୁସି